ସଂଗ୍ରହ ହୋଇଛି ନିମ୍ବ କାଠ। କାଠ ଉପରେ ନିହାଣର ସ୍ପର୍ଶ ଦେଇ ଖୋଦିତ ହେଉଛି ବଡ଼ ଠାକୁରଙ୍କ ବିଗ୍ରହ। ବିଗତ 30 ବର୍ଷ ଧରି ଏଭଳି ଭାବେ କେବଳ ମହାବାହୁଙ୍କ ବିଗ୍ରହ ତିଆରି କରି ଆସୁଛନ୍ତି ରାଉରକେଲା ସେକ୍ଟର 6ର ବାସିନ୍ଦା କୃଷ୍ଣଚନ୍ଦ୍ର ସୂତା। କୃଷ୍ଣଚନ୍ଦ୍ରଙ୍କ ସହିତ କାମରେ ନିମଗ୍ନ ଅଛନ୍ତି ନିୟୋଜିତ କର୍ମଚାରୀ। ଖୋଦିତ ବିଗ୍ରହଗୁଡ଼ିକୁ ରଙ୍ଗରେ ଚିତ୍ରିତ କରୁଛନ୍ତି କୃଷ୍ଣଙ୍କ ପୁଅ ଇଞ୍ଜିନିୟର ଜୟନ୍ତ ସୂତାର। ଲାଲ, ହଳଦିଆ ଆଉ କଳା ରଙ୍ଗରେ ମନୋରମ ରୂପ ପାଇଛନ୍ତି କୋଟି ହୃଦୟର ଆରାଧ୍ୟ ଦେବତା କାଳିଆ ସାଆନ୍ତ। ତେଣେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ବେଶ ପୋଷାକକୁ ସିଲେଇ କରୁଛନ୍ତି କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ଝରଣା ଓ ମହାପାଙ୍କ ମୁକୁଟରେ ପଥର ଖଞ୍ଜୁଛନ୍ତି ବହୁ ଲିପ୍ସା ପ୍ରିୟଦର୍ଶିନୀ। କହିବାକୁ ଗଲେ ପୁରା ପରିବାର ଏହିଭଳି ଭାବେ ଲାଗିଛନ୍ତି ଠାକୁରଙ୍କର ବିଗ୍ରହ ନିର୍ମାଣ ଆଉ ସାଜସଜ୍ଜାରେ। ଶିଳ୍ପୀ ଜୟନ୍ତ ସୂତାର କହନ୍ତି, ମୋ ଜେଜେ ଗଢ଼ୁଥିଲେ ଜଗନ୍ନାଥଙ୍କ ମୂର୍ତ୍ତି, ଜେଜେଙ୍କ ଠାରୁ ବାପା ଏ କାମ ଶିଖିଲେ, ଆଉ ଏବେ ମୁଁ ବାପାଙ୍କ ଠାରୁ ଏହାକୁ ଶିଖି ଇଞ୍ଜିନିୟରିଂ ଶିକ୍ଷା ପରେ ବି କୌଳିକ ବୃତ୍ତିକୁ ନିଶା ଓ ପେଶା କରିଛି। ପରିବାରର ମୁରବୀ କୃଷ୍ଣଚନ୍ଦ୍ର କହନ୍ତି, ଏ କାମ ଏକାକୀ କରିହୁଏନି, ପାରସ୍ପରିକ ସହଯୋଗରେ ତିଆରି ହୋଇଥାଏ। ସମସ୍ତେ ଇନକମ୍ କରୁଛନ୍ତି ଆଜିକା ଟାଇମ୍ରେ, କିନ୍ତୁ ଇନକମ୍ ସହିତ ଠାକୁରଙ୍କ ସହିତ କନେକ୍ସନ୍, ସେଟା ଗୋଟେ ଜିନିଷ ଦରକାର। ଆମେ ମନ୍ଦିର ଯାଇପାରୁନା, ଠାକୁରଙ୍କ ପାଇଁ ଟାଇମ୍ ବି ବାହାରେ ନା, ସଦାବେଳେ ନିଜ ଲାଇଫ୍ ଫ୍ରଷ୍ଟ୍ରେସନ୍ରୁ। କିନ୍ତୁ ମୋର ସକାଳୁ ଆରମ୍ଭରୁ ନେଇକି ରାତି ଏଣ୍ଡ ପର୍ଯ୍ୟନ୍ତ ତାଙ୍କରି ମୁହଁ ଦେଖିକିନା ଉଠେ, ପୁଣି ତାଙ୍କରି ମୁହଁ ଦେଖିକିନା ଶୁଏ। ଆମର ଆଜ୍ଞା ବୃତ୍ତି ହେଉଛି ବିଶ୍ୱକର୍ମା ବୃତ୍ତି, ଏଇଟା ହିଁ ଆମର ବୃତ୍ତି, କୌଳିକ ବୃତ୍ତି। ବାପା ସାଆନ୍ତ ଅମଳରୁ ସିଏ କାଠ କାମ କରି ଆସୁଥିଲେ, ମୂର୍ତ୍ତି ଗଢ଼ି ଆସୁ। ବାପାଙ୍କ ଠାରୁ ମୁଁ ତ ସେମିତି କହିବାଟା ଉଚିତ ହେବନି, ବାପାଙ୍କ ଠାରୁ ବରଂ ମୁଁ ଅଲଗା କାମ, ଅଧିକ କାମ ଭଲ କରିପାରୁଛି, ତେଣୁ ସ୍ୱାଭାବିକ ସିଏ ମୋ ଠାରୁ ବି ଭଲ କରୁଛି। ଘର ପାଲଟିଛି ଜଗନ୍ନାଥମୟ, ମୂର୍ତ୍ତି ନିର୍ମାଣ ଠାରୁ ରଙ୍ଗ ଓ ସାଜସଜ୍ଜା ଯାଏଁ ଚାଲିଛି ଅନେକ ପ୍ରକାରର କାମ। କାଠବାକ୍ସ ଭିତରେ ବିଗ୍ରହ ସ୍ଥାପନ କରି ଖଞ୍ଜା ଯାଉଛି ଆଲୋକ। ଏଠାରେ ଏସବୁ ବିଗ୍ରହ, ଚିତ୍ର ଓ ଡିଜାଇନ୍ ବକ୍ସ ତିଆରି ହୋଇ ଦେଶ ବିଦେଶକୁ ପଠାଯାଉଛି। ଏଠାରୁ ତିଆରି ମୂର୍ତ୍ତି ହାଇଦ୍ରାବାଦ, ମୁମ୍ବାଇ, କାନାଡ଼ା ଓ କାଲିଫର୍ଣ୍ଣିଆରେ ପହଞ୍ଚିଛି। ଗୋଟିଏ ଗୋଟିଏ ମାସରେ 1.5 ଲକ୍ଷରୁ 3 ଲକ୍ଷ ଟଙ୍କାର ରୋଜଗାର ହେଉଥିବା କହିଥାନ୍ତି ଜୟନ୍ତ। ଜୟନ୍ତଙ୍କ ମା' ଝରଣା କହନ୍ତି, ଘର କାମ ସରିବା ପରେ ମୁଁ ଠାକୁରଙ୍କ କପଡ଼ା ସିଲେଇ ଓ ସାଜସଜ୍ଜା କରିଥାଏ। ଲିପ୍ସା କହନ୍ତି, ମୁଁ ମାସେ ହେଲା ବାହା ହୋଇ ଏହି ପରିବାରକୁ ଆସି ଠାକୁରଙ୍କ କାମ କରି ନିଜକୁ ଧନ୍ୟ ମନେ କରୁଛି। ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ଠାକୁରଙ୍କ କାମ କରୁ। ରାତିରେ ବି ବେଳେବେଳେ ରାତି ଅନିଦ୍ରା ବି ହେବାକୁ ପଡ଼େ, ଠାକୁରଙ୍କ ଅର୍ଜେଣ୍ଟ ଥିବ, ଠାକୁରଙ୍କ ଅର୍ଡ଼ର ଥିବ। ମାସେ ହେଲା ମୋର ବାହାଘର ହେଇଛି, ତ ଏ ଘରକୁ ଆସିକି ଠାକୁରଙ୍କର ଏସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି, ଆଉ ଠାକୁରଙ୍କ ସେବାରେ ନିଜକୁ ମୁଁ ନିୟୋଜିତ କରିପାରୁଛି, ସେଥିପାଇଁ ମୁଁ ନିଜକୁ ବହୁତ ସୌଭାଗ୍ୟଶାଳୀ ମନେ କରୁଛି। ଠାକୁରଙ୍କର ମୁକୁଟ ବନେଇବା ଆଉ ଠାକୁରଙ୍କର ପ୍ରଭା ତିଆରି କରିବା ମମିଙ୍କ ପାଖରୁ ଶିଖୁଛି। କାଠକୁ ଦେବତାର ରୂପ ଦେଉଥିବା ଏହି ବିଶ୍ୱକର୍ମା ପରିବାର ଜଗନ୍ନାଥ ସଂସ୍କୃତିର ପ୍ରସାର ସହିତ କରୁଛନ୍ତି ଭଲ ଏକ ଆୟ। ରାଉରକେଲାରୁ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।